ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ ମମତା ପଲ୍ଲବୀଙ୍କୁ କହୁଛନ୍ତି, ସେ ଘରେ ସବୁ ଅଶାନ୍ତିର ମୂଳ ତୁ ନୁହେଁ ପଲ୍ଲବୀ, ସେ ଘରେ ସବୁ ଅଶାନ୍ତିର ମୂଳ ହେଉଛି ରୂପ୍ସା। ସେଥିପାଇଁ ତୁ ସେ ଘରକୁ ଗଲେ ସେ ରୂପ୍ସା କେମିତି ଆଦର୍ଶ ଠାରୁ ଆପେ ଆପେ ଦୂରେଇ ଯିବ, ସେ କଥାକୁ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି। ଯଦି ରୂପ୍ସା ତୋ ବାହାଘରକୁ ଭାଙ୍ଗିକି ଆଦର୍ଶ ଜୀବନକୁ ଆସିପାରିଲା, ତାହେଲେ ତୁ କ'ଣ ପାଇଁ ରୂପ୍ସାର ବାହାଘରକୁ ଭାଙ୍ଗିକି ଆଦର୍ଶ ଜୀବନକୁ ଫେରିପାରିବୁନି? ମମତାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ଚୁପ୍ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ପଲ୍ଲବୀ ମମତାଙ୍କ କଥାରେ ରାଜି ହେଇ ଆଦର୍ଶଙ୍କ ଜୀବନକୁ ଫେରିଯିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ସେପଟେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ରୂପ୍ସା ଏବେ ମୋ ସ୍ତ୍ରୀ, ଆଉ ସେଇ ହିସାବରେ ଏବେ ଏ ଘରେ ମୋ ଉପରେ ସବୁଠୁ ଅଧିକ ଅଧିକାର ରୂପ୍ସାଙ୍କର ଅଛି। ସେଥିପାଇଁ ମୁଁ ଭାବୁଛି ପଲ୍ଲବୀଙ୍କୁ ଏ ଘରକୁ ଫେରାଇ ଆଣିବା ଠିକ୍ ହେବନି। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ଆଉ ରୂପ୍ସା ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଦର୍ଶ ପଲ୍ଲବୀଙ୍କୁ ଲୁଚିକି ଦେଖା କରିବେ ବୋଲି ଏମିତି କହିଲେ କି?